ଗୋଟିଏ ସୁନ୍ଦର ଜୀବନ ପାଇଁ ସୁସ୍ଥ ମସ୍ତିଷ୍କର ଖୁବ୍ ଆବଶ୍ୟକତା ରହିଛି। ଯଦି ଆପଣ ସମୟ ଥାଉ ଥାଉ ମସ୍ତିଷ୍କକୁ ସୁସ୍ଥ ରଖିବେ, ତେବେ ଆପଣ ଉଭୟ ଯୌବନ ଓ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସୁସ୍ଥ ରହିବେ। କାହିଁକି ନା ବ୍ରେନ୍ ଲଗାତାର କାମ କରିଥାଏ। ଆମର ଶୋଇବା ଓ ନ ଶୋଇବା ସମୟରେ ଜୀବନକୁ ସୁସ୍ଥ ସୁନ୍ଦର ଭାବରେ ନିହାତି ବଞ୍ଚିବା ଜରୁରୀ ଅଟେ। ଆମେ ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ମସ୍ତିଷ୍କ ଉପରେ ଅତିରିକ୍ତ ପ୍ରଭାବ ପଡ଼ିବ, ନଚେତ୍ ଏଙ୍ଗଜାଇଟି ଓ ଡିପ୍ରେସନ୍ ଭଳି ରୋଗ ଆମ ମସ୍ତିଷ୍କକୁ ଘେରି ନେଇଥାଏ। ତେବେ ଆସନ୍ତୁ ଆଜି ଜାଣିବା ବ୍ରେନ୍କୁ ହେଲ୍ଦି ରଖିବାର କିଛିଟା ବିଶେଷ ଉପାୟ ବିଷୟରେ। ବ୍ରେନ୍କୁ ସୁସ୍ଥ ରଖିବାର ପ୍ରଥମ ଉପାୟ ହେଲା ମେଡିଟେସନ୍ ନିୟମିତ କରିବା। ଧ୍ୟାନ କେନ୍ଦ୍ରିତ କରିବା ବ୍ରେନ୍କୁ ସମସ୍ତ ଦୃଷ୍ଟିରୁ ସୁସ୍ଥ ରଖିଥାଏ, ମସ୍ତିଷ୍କକୁ ସୁସ୍ଥ ରଖି ତା'ର କାର୍ଯ୍ୟକ୍ଷମତା ବୃଦ୍ଧି କରିଥାଏ, ବ୍ରେନ୍କୁ ଶାନ୍ତ ରଖି ଆକ୍ଟିଭ୍ ରଖିଥାଏ, ମସ୍ତିଷ୍କର ସ୍ମରଣ ଶକ୍ତି ବଢ଼ାଇଥାଏ ଓ ଡିସିସନ୍ ମେକିଂ ପାୱାରକୁ ଉନ୍ନତ କରିଥାଏ। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ୱାକ୍ କରିବା ଦ୍ୱାରା ବ୍ରେନ୍ ସୁସ୍ଥ ରହିଥାଏ। ଯେତେବେଳେ ଆମେ ଚାଲିଥାଉ ସେତେବେଳେ ଆମ ଶରୀରର 80% ମସଲ୍ସ ଏକ୍ସରସାଇଜ୍ କରିଥାଏ। ଏହି ସମୟରେ ଆମ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଓ ଅକ୍ସିଜେନ୍ ପ୍ରବାହ ବୃଦ୍ଧି ପାଇଥାଏ। ଏହାଦ୍ୱାରା କୋଷିକାଗୁଡ଼ିକ ବ୍ରେନ୍ ସିଗ୍ନାଲ୍ ପଠାଇବାରେ ଅଧିକ ସକ୍ରିୟ ହୁଅନ୍ତି, ଯାହାଦ୍ୱାରା ଆମେ ଯନ୍ତ୍ରଣା, ଦୁଃଖ, ପୋଡ଼ିଯିବା, ହସ ସବୁକିଛି ଅନୁଭବ କରିଥାଉ। ଅନେକ ଲୋକ ନିଜର ଦକ୍ଷିଣ ହାତର ପ୍ରୟୋଗ କରି ସମସ୍ତ କାର୍ଯ୍ୟ କରିଥାନ୍ତି, କିନ୍ତୁ କିଛି ଲୋକ ବାମ ହାତର ପ୍ରୟୋଗରେ ଅନେକ କାର୍ଯ୍ୟ କରନ୍ତି। ଯେଉଁ ଲୋକମାନଙ୍କର ବାମ ପାର୍ଶ୍ୱ ଅଧିକ ଆକ୍ଟିଭ୍ ହୋଇଥାଏ ସେମାନେ ଖୁବ୍ ବୁଦ୍ଧିଆ ହୋଇଥାନ୍ତି। ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ହେଉଛି ଅଁଳା, ମଖନ, ଗ୍ରୀନ୍ ଟି, ଦୁଗ୍ଧ, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ, ଭିଟାମିନ୍ ସି ଯୁକ୍ତ ଭୋଜନ, ଆଇରନ୍ ଯୁକ୍ତ ଖାଦ୍ୟ, ଅଖରୋଟ, ଆଲମଣ୍ଡ।